ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସଦିଚ୍ଛା ମୋତେ ଆଗକୁ ଆଗକୁ ନେବାର ଲାଗିଛି। କାଲି ମୁଁ ଗୋଟେ ଧର୍ମକୁ ନେଇ ଗୋଟେ ଭିଡ଼ିଓ କରିଥିଲି। ସେଥିରେ କିଛି ଭାଇମାନେ ମୋତେ ଫୋନ କରି କହିଲେ, "ଆଚ୍ଛା ଭାଇ, ତୁମେ କୁହ, ହରିଜନ ପ୍ରଥାଟା କାହିଁକି ରହିଛି? ହରିଜନ ପ୍ରଥାଟା କାହିଁକି ରହିଛି? ହରିଜନ ପ୍ରଥାଟା ଯେପର୍ଯ୍ୟନ୍ତ ଏ ସମାଜରୁ ନ ଲିଭିଛି, ସେ ପର୍ଯ୍ୟନ୍ତ ଏମିତି ସମସ୍ତ ସନାତନୀ ଭାଇମାନେ ଗୋଟିଏ ଗୋଟିଏ ଧର୍ମ ସେମାନେ ପରିବର୍ତ୍ତନ କରିବେ। କେତେବେଳେ ଖ୍ରୀଷ୍ଟ ଧର୍ମକୁ ଯିବେ ତ କେତେବେଳେ ମୁସଲମାନ ଧର୍ମକୁ ଯିବେ।" ମୁଁ ତାଙ୍କୁ ଉତ୍ତର ଦେଲି, ମୁଁ କହିଲି, "ଦେଖ ଭାଇ, ଜାତି କେହି ଭଗବାନ, କୌଣସି ଭଗବାନ ତିଆରି କରିନାହାନ୍ତି। ନା ସେତେବେଳେ ସ୍ୱୟଂ ନାରାୟଣ ତିଆରି କରିଥିଲେ, ନା ଜଗନ୍ନାଥ ତିଆରି କରିଥିଲେ, ନା ଯୀଶୁ ତିଆରି କରିଥିଲେ, ନା ଆଲ୍ଲା ତିଆରି କରିଥିଲେ। ଭଗବାନ କେବେ ଜାତି ତିଆରି କରିନାହାନ୍ତି। କିଛି ସୁବିଧାବାଦୀ ଗୋଷ୍ଠୀ ସେମାନଙ୍କର ଫାଇଦା ପାଇଁ ସେମାନେ ଜାତି ଗୋଟେ ତିଆରି କଲେ। ଯେମିତି ଆମ ସନାତନ ଧର୍ମରେ ବା ହିନ୍ଦୁ ଧର୍ମରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ପୂଜା ପାଠ, ବେଦ ମନ୍ତ୍ର ଉଚ୍ଚାରଣ କଲେ, ସେମାନେ ବ୍ରାହ୍ମଣ ଜାତିରେ ରହିଗଲେ। ଯେଉଁମାନେ ସୁରକ୍ଷା ଦେଲେ, ସେମାନଙ୍କୁ କ୍ଷତ୍ରିୟ ଜାତିରେ ରଖିଦେଲେ। ଯେଉଁମାନେ ବେପାର ବାଣିଜ୍ୟ କରି ଏମାନଙ୍କୁ ବଞ୍ଚେଇଲେ, ସେମାନଙ୍କୁ ବୈଶ୍ୟ କରିଦେଲେ ଏବଂ ଏ ତିନି ଜାତି ମାନଙ୍କର ଯେଉଁମାନେ ସେବା କରିଲେ, ସେମାନଙ୍କୁ ଶୂଦ୍ର କରିଦେଲେ। ଭଗବାନ କେବେ ହେଲେ କଣ ଜାତି ତିଆରି କରିଥିଲେ? କେବେ ହେଲେ ନୁହେଁ। କିଛି କୁଚକ୍ରୀ ଗୋଷ୍ଠୀ ନିଜ ନାମରେ ସେମାନେ ନିଜକୁ ବଡ ବୋଲି ଚିନ୍ତା କରିବାକୁ ଯାଇ ସେମାନେ ଜାତିର ଶ୍ରେଣୀ ତିଆରି କରିଦେଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ଦି ଜଣ କେବଳ ଜନ୍ମ ହେଇଥିଲେ ମଣିଷ, ମନୁ ଆଉ ଶତରୂପା। ମନୁ, ଶତରୂପା, ସେ ତ କୌଣସି ଜାତିର ନଥିଲେ। ଆଚ୍ଛା, ସେ କଥା ଛାଡ଼ନ୍ତୁ। ଭଗବାନ ରାମ, ଭଗବାନ ରାମ ତ ଜାତି ଦେଖିନଥିଲେ। କେଉଟକୁ ସେବା କରିବାକୁ ସୁଯୋଗ ଦେଇଥିଲେ। କୈବର୍ତ୍ତ ରାଜାକୁ ମିତ୍ରତାର ବାନ୍ଧିଥିଲେ। ଶବରୀ ଠାରୁ ଅଇଁଠା ଖାଇଥିଲେ। ତାହେଲେ ଭଗବାନ ରାମଙ୍କ ପାଖରେ କଣ ଜାତି ସେତେବେଳେ ଥିଲା? ମାତ୍ର ସେ କ୍ଷତ୍ରିୟ କୂଳରେ ଜନ୍ମ ବୋଲି ଆମେ ତାକୁ କହିଛେ ଯେ ପ୍ରଭୁ ଭଗବାନ ରାମ କ୍ଷତ୍ରିୟ କୂଳରେ ଜନ୍ମ। ତାପରେ ଆମେ ଭଗବାନ କୃଷ୍ଣଙ୍କ କଥା ଚିନ୍ତା କରିବା ଯେ ଭଗବାନ କୃଷ୍ଣ ପୁଣି ତ ଫଳ ଖାଇଥିଲେ। ଫଳ ବିକି ଆଣିଥିବା ଶୂଦ୍ର ସେ ଭକ୍ତଙ୍କ ଠାରୁ ସେ ତ ପୁଣି ଖାଇଥିଲେ ନା? କୌଣସି ଜାତି ନାହିଁ, କିନ୍ତୁ ଧର୍ମ ଅଛି, ଯୋଉ ଧର୍ମ କି ସନାତନ। ସେ ସନାତନରୁ ସମସ୍ତ ଧର୍ମ ସୃଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଯେଉଁମାନେ ସଚ୍ଚା ହିନ୍ଦୁ, ସନାତନୀ, ସେମାନେ ନିଶ୍ଚୟ ମୋ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ ସେୟାର କରିଦିଅନ୍ତୁ ସେଇମାନଙ୍କ ପାଖକୁ, ଯେଉଁମାନେ ସନାତନ ହୋଇ ବିଭିନ୍ନ ପ୍ରକାର ଧର୍ମକୁ ଆପଣେଇ ନେଇଛନ୍ତି। ମୁଁ ଆଉ କିଛି କହିବିନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ, ପ୍ରଭୁ।